ବର୍ତ୍ତମାନ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା ସକାଳୁ ସକାଳୁ। ଦେଖନ୍ତୁ କେତେ ଜୋରରେ କୁହୁଡ଼ା। ଦେଖନ୍ତୁ ମାଆ ମୋର କେମିତି ବସିଛି ଆଉ ହସୁଛି। ଆପଣମାନେ ବି ଦର୍ଶନ କରି ନିଅନ୍ତୁ ମାଆଙ୍କୁ। ଇଏ ହେଉଛନ୍ତି ମା ଟାଙ୍କୁଆଣୀ। କୁଆଡ଼େ ଗଲା ସେ ପଚାରୁ ଖାଇଛୁ କି ନାହିଁ। ଖାଇଛୁ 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 ତା ଖାଲି ମସ୍ତି ଦରକାର। ଚିହ୍ନିଛୁ ମତେ ଚିହ୍ନିଛୁ ମତେ ଗେଲ କରିଦେବି ଚିହ୍ନିଛୁ ମତେ ଗେଲ କରିଦେବି ହାଏ ନମସ୍କାର ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ରହୁଛି ଆଉ ଆଜି ଘରେ ସବୁ କ'ଣ ହେଉଛି। ବର୍ତ୍ତମାନ ସମୟ ହେଇଗଲାଣି ଆସି 11:00 ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବଢ଼ାବଢ଼ି ସରିଯାଇଛି। ଦେଖନ୍ତୁ ଆଜି ପଖାଳରେ ଅଛି ଆମର ଏଇଟା ଆଳୁ ଆଉ ପିଆଜ ସଣ୍ଡା, ପିଆଜ ସଣ୍ଡା ଭଜା ଅଛି, କାକୁଡ଼ି, ଏଇଟା ହେଉଛି କଲରା ଆଉ ଆଳୁ ଭର୍ତ୍ତା, ବାସ୍ ସେତିକି ଅଛି। କଲରା ଭଜା ଯାଇଥାନ୍ତା ସମୟର ଅଭାବ ଯୋଗୁଁ, ବାସ୍ ସେତିକି। ଲେମ୍ବୁ ଅଛି, ଲେମ୍ବୁ ଲଙ୍କା ଗୋଟେ ଦଳି ଦିଅ। ସମସ୍ତେ ମିଶି ଆଜି ପଖାଳଟା ଖାଇବୁ। ଏଠି ଆପଣମାନେ ଦେଖିପାରୁଥିବେ ମା ଆଣଟିକୁ ଫେଣି ନେଉଛନ୍ତି କାରଣ ଆମର ବଢ଼ି ପରା ହେବ ଆଉ ସମୟ ବି ବହୁତ ଲେଟ୍ ହେଇଗଲାଣି। ଆଉ ଏକକାଳୀନ ବହୁତ ପକାଇ ଦେଇଥିଲେ କିନ୍ତୁ ଖରା ଟୋଟାଲି ଦେଖେଇଲାନି, ଯେଉଁଥିପାଇଁ ଆଜି ସେ ବଡ଼ ହଇରାଣ ହେଇଯାଇଛନ୍ତି। ଆଉ ଏବେ ଆସି ସମୟ ହେଲାଣି 12:00, ସେ ଏବେ ଆଣଟିକୁ ଫେଣୁଛନ୍ତି ଖରା ଦେଖିକି। ଏବେ ଟିକେ ଖରା ଦେଖାଉଛି। ତିନି କିଲୋ ପରା ସରି ଶୁଖା ହେଇଛି। ଆହୁରି ଏତିକି ଆଉ ଅଛି ଫ୍ରିଜରେ ଥୋଇଦେଇଛି, ଆହୁରି ବି ଅଛି। 4 କେଜି ଭଳିଆ ପକାଇ ଦେଇଥିଲ ନା, 4 କେଜି ଭଳିଆ ପକାଇ ଦେଇଛନ୍ତି ଆଉ ଚାଲିଛନ୍ତି। ଆଉ ଆହୁରି ବି ରହିବ କାଲି ପାଇଁ, ନହେଲେ ଶୁଖିବନି, ସମୟ ଆସି ଲେଟ୍ ହେଇଗଲାଣି। ଏଠି ଆପଣମାନେ ଦେଖିପାରିବେ ଆଜିର ଲଞ୍ଚରେ ଅଛି ଛୁଇଁ ଆଳୁ ମସଲା ଦିଆ ଭଜା, ତା ସହିତ ମିଲମିକ ତରକାରୀ, ବାଇଗଣ ଭର୍ତ୍ତା। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ସନ୍ଧ୍ୟାରେ କଥା ହେଉଛି। ଆଜିର ଲଞ୍ଚଟା ପୁରା ବିନା ପିଆଜ ରସୁଣରେ ଥିଲା। ଚାଲନ୍ତୁ ସନ୍ଧ୍ୟାରେ କଥା ହେଉଛି। ଆରେ ବା, ଏଠି ପାଠ ପଢା ହେଉଛି। ଦେଖନ୍ତୁ ଆପଣଙ୍କ ଘରେ ବି ଏମିତି ହେଉଛି କି ନାହିଁ ପ୍ଲିଜ୍ କମେଣ୍ଟ କରି କହିବେ। ଏ ପିଲା ଏଠି ପାଠ ପଢୁଛି, ପଢୁଥିଲି, ବାପା ବି ଆସିଲେ ନେଇକି ଆସିଲେ, କହିଲେ ଖା ଆଉ ପଢ଼। ଏବେ ମାନେ ଟିକେ ପୂର୍ବରୁ ବାପା ସିଏ ଖାଇଥିଲା କ'ଣ, ଅଣ୍ଡା ସିଝା, ଲୁଣ ଫୁଣ ପକାଇ
ଗୁଣ୍ଡ ଫୁଣ୍ଡ ପକେଇ ଖାଇଥିଲା। ପଢୁଥିଲି ତମେ ମତେ କହିଲନି ଆଉ ଖା ବୋଲି କହିଲ। ମୁଁ ତ କହିଲି ମୁଁ କହିଲି ଥଣ୍ଡା ହେଇଯିବ ଟିକେ ଖାଇଦେ, ପାଠପଢା ଭିତରେ ଟିକେ ଖାଇବ ନା, ଆଉ ନଖାଇଲେ ପାଠ ଭଲ ରହିବ। ପାଠ ପାମ୍ପଡ଼ ଖାଇକି ପାଠ ପଢିଲେ ମନ ରହିବ। ଠିକ ଅଛି, ପଢ଼ ପଢ଼ ଖାଅ ପଢ଼। କାଲି ଚଉଥିଲା ମିକ୍ସଚର ନାହିଁ, ସେଥିପାଇଁ ସବୁ ନେଇ ଆସି ତା ଆଗରେ ପସରା ଖୋଲି ଦେଇଛ, ସେ ତାର ପଢ଼ିବ ଖାଇବ। ହଉ ହଉ, ବାପା ଜାଣିଛନ୍ତି ମୋ ଫେଭରେଟ୍ ଜିନିଷ କ'ଣ, ଆସିଲା ଡେଲି ଧରିକି ଆସୁଛି ଗୋଟେ ଗୋଟେ। କ'ଣ ଚାଲିଛି ପ୍ରିପେୟାରେସନ? ଏକା ତ ଡାଇରେକ୍ଟ ହେଲା, ଏକାଥରେ ଛୁଙ୍କ ହେଇକି ନା ଗୋଟା ମସଲା ବି ସେ ଡାଇରେକ୍ଟ ଛୁଙ୍କ ହେଇକି ଏକାଥରେ ଯେଉଁ ବୁଟ ଆଳୁ ତରକାରୀ ହବ, ତରକାରୀ ହବ। ଏଠି ସବୁ ପନିପରିବା କାଟିକିରି ରେଡ଼ି କରିଦେଇଛନ୍ତି। ବୁଟଟା ଭେଦା ହେଇଥିଲା ନା କ'ଣ, ବୁଟ ଭେଦା ହେଇଯାଇଥିଲା। ମସଲାଟା କ'ଣ, ଖାଲି ଅଦା ଦିଆହବ ନା କ'ଣ? ଖାଲି ଅଦା ଦିଆହବ, ଗୁଡ଼ ପିଆଜ ରସୁଣ ଦିଆହବନି, ସେଥିପାଇଁ ଖାଲି ଅଦାଟାକୁ ଛେଚି ନେଇଛନ୍ତି। ଆଉ କ'ଣ ହବ, ବୁଟ ତରକାରୀ ସହିତ ଲୁଚି ହବ, ଲୁଚି ହବ, ବଢ଼ିଆ। ଆଉ କାହାର ଫର୍ମାଇସ୍ ଥିଲା ଲୁଚି ଖାଇବାର? ମୋର ବିଲକୁଲ ନୁହଁ। ସତ ସତ କୁହ, କାହାର ଫର୍ମାଇସ୍ ଥିଲା? ଗୋଟା ମସଲା ସବୁ ପକେଇଦେଲି ହେଲା, ତାପରେ ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ, ତେଜପତ୍ର, ଖାଲି ଅଦା। ଗୋଟା ମସଲା କ'ଣ ପଡ଼ିଛି, ଯେ ଫୁଟଣ ଫୁଟିଆ ମୁଁ ଭୁଲି ଯାଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତରକାରୀ ହେଉଛି ଆମର, ତା ଦେହରେ ଫୁଟଣ ଫୁଟିବା ପାଇଁ ଭୁଲି ଯାଇଛନ୍ତି। ଟିକେ ପଞ୍ଚଫୁଟଣ ଫୁଟିଲେ ଭଲ ଲାଗେ, ଆଡ଼ କରିଦେବ ମଝିରେ ଖେଳେଇକି। ଆଉ ଦେଖନ୍ତୁ, ଆପଣ ଯଦି ଭୁଲି ଯାଇଥିବେ ଫୁଟଣ ଫୁଟିବା ପାଇଁ, ତାହେଲେ ଏମିତି ଭାବରେ ଆପଣ ସବୁ ସାଇଡ୍ କରି ଟିକେ ସବୁ ସାଇଡ୍ କରିକି ଫୁଟଣଟା ଫୁଟେଇ ପାରିବେ। ଆଉ ଏଇଟା ଡାଇରେକ୍ଟ ପ୍ରୋସେସ୍ରେ ହେଉଛି ତରକାରୀ ନା କ'ଣ? ହଁ, ଡାଇରେକ୍ଟ ହବ। ଆଉ ସିଟି ଦେଇକି ଆଉ ଆମେ କାଢ଼ିକି ପୁଣି ଛୁଙ୍କ ମାରିବା, ପୁଣି କରିବା, ଏମିତି କର କର କର। ଦେଖୁ ଏମିତି ଲୁଣ ଦେଇଦେବା ମସଲାରେ, ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ପଡ଼ିଗଲା, ତାପରେ ହଳଦୀ ପଡ଼ିବ, ଲଙ୍କା ବି ପଡ଼ିବ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର, ତାପରେ ଚିଲି ପାଉଡ଼ରଟା ପଡ଼ିବ, ଅଳ୍ପ ଦେଉଛି ଲଙ୍କା ପକେଇ ପକେଇଛି ନା, ଟମାଟୋ ଦେଇଦେବା, ତାପରେ ଟମାଟର ପଡ଼ିଗଲା। ବର୍ତ୍ତମାନ ଆମର ସବୁ ପରିବା ପଡ଼ିଲା, ପରିବା ମାନେ ଗାଜର ଆଳୁ ପଡ଼ିଲା, ସନ୍ତୁଳିଲା ପରେ ଟିକେ ତାପରେ ଆମେ କଖାରୁ ଆଉ ବୁଟ ଯାଇ ଦେଇଦେବା। ଆଉ ଏତେ ଭଲ ରୋଷେଇଆ ଆମର ରହିଛନ୍ତି ଦେଖନ୍ତୁ, ବର୍ତ୍ତମାନ ଜାଗା ଧୁଆଇ ଅଛି, ଭେଦା ହେଇଥିଲା ତାକୁ ଟିକେ ଧୁଆ ହେଇକି ଅଛି। ବର୍ତ୍ତମାନ ବୁଟ ଜାଇଟା ଆଡ଼ ହେଲା, ତାପରେ ଟିକେ ସନ୍ତୁଳିକି ପାଣି ଦେଇକି ତାପରେ ସିଟି ମାରିବ। ଆଉ ଆଉ କିଛି ପଡ଼ିବନି, ସିଟି ମାରିବ ଆଉ ସନ୍ତୁଳି ହେଲା ପରେ ଦୁଇ ତିନି ମିନିଟ୍ ଟିକେ ସନ୍ତୁଳି ଦେଇକି ପାଣି ଦେଇକି ପାଣି ଦେଇକି ସିଟି ଦେଇଦେବା ଦୁଇଟା। ଠିକ୍ ଅଛି, ଆମେ ପାଞ୍ଚ ମିନିଟ୍ ଖଣ୍ଡେ ହେଇଗଲାଣି ସନ୍ତୁଳିବା, ପାଞ୍ଚ ମିନିଟ୍ ପରେ ବର୍ତ୍ତମାନ ପାଣିଟା ଆଡ଼ ହେଲା। ଏବେ ଏଇଟାକୁ ସିଟି ପାଇଁ ଛାଡ଼ିଦେବା ନା କ'ଣ? ଲୁଚି ପାଇଁ ମ୍ୟାଡ଼ାମ ଆମର ଏଠି ମଇଦାକୁ ଚଲେଇ ନେଉଛନ୍ତି, କାଳେ କ'ଣ ଥିବେ ଜୀବଜନ୍ତୁ, ବାଘ ଭାଲୁ ନା କ'ଣ? ଦେଖେଇଲ ବାଘ ଭାଲୁ କିଛି ବାହାରିନାହାନ୍ତି ତ? କିଛି ଗୋଟେ ବାଘ ବୋଧେ ଅଛି, କ'ଣ ବୋଧେ ନିଶ୍ଚିନ୍ତ ବାହାରିବେ ବାଘ ଭାଲୁ ନିଶ୍ଚିନ୍ତ। ଏପଟେ ମା ପୁରୀ ବେଲା ଷ୍ଟାର୍ଟ କରିଦେଲେଣି, ସରି ଲୁଚି, ଲୁଚି ଛଣା ଆରମ୍ଭ ହେଲା ନା କ'ଣ? ଆରେ ବା, ତମ ଲୁଚି ତ ବଢ଼ିଆ ହେଇଛି, ଭଲ ହେଇଛି ନା? ହୁଁ।
ଦେଖନ୍ତୁ କେମିତି କେମି କି ଉପାୟରେ ପୁରୀ ଛଣା ଚାଲିଛି। ଠୁଙ୍କା ପୁରୀ ଛଣା ଛଣା ହେଉଛି ନା କ'ଣ? ବଢ଼ିଆ ଫୁଲିଛି ସବୁ। ଏ ଠୁଙ୍କା ପୁରୀର ସ୍ମଲ୍ ସାଇଜ୍, ଠୁଙ୍କା ପୁରୀର ସ୍ମଲ୍ ସାଇଜ୍। ତମେ ଏମିତି ଗୋଟେ ଗୋଟେ କରି ଛାଣିବ ନା କ'ଣ? ଗୋଟେ ଗୋଟେ ପକେଇଲେ ଭଲ ଫୁଲିବ। କେତେ ସମୟ ଲାଗିବ ଗୋଟେ ଗୋଟେ ଛାଣିଲା ବେଳକୁ? ପୁଣି ମୁଁ ଯେତିକିଟା ଖାଇବି ସେତିକିଟା କରିକି ନେଇକି ପଳେଇବି। ଓହୋ, ତମେ ଯେତିକି ଖାଇବ ସେତିକି କରିବ? ଆଉ ସମସ୍ତେ ଯିଏ ଯେତିକି ଖାଇବେ ସେ ସେତିକି କରିବେ? କରିକି ଖାଇ ଏ ଗୋଟେ ଗୋଟେ ପକେଇଲେ ଆକ୍ଚୁଆଲି ଟିକେ ଟାଇମ୍ ନେବ, କିନ୍ତୁ ଟିକେ ଭଲ ହବ। ହଁ, ରାତିରେ ଅଚାନକ ମନ ହେଲା ଲୁଚିର। ତରକାରୀ ଆମର ରେଡ଼ି ହେଇଯାଇଛି, ପୁରୀ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଖିଆପିଆ ଆରମ୍ଭ ହବ। ଦେଖନ୍ତୁ, ସେପଟେ ପୁରୀ ତରକାରୀ ଚାଲିଛି, ଏପଟରେ ଗୁଡ଼ୁ ଆମର କେଉଁ ସିଷ୍ଟମରେ ଖାଉଛି କ'ଣ? ବା ଦେଖନ୍ତୁ, ଚାଉମିନ କେଉଁଠୁ ଆସିଲା? କେଉଁଠୁ ଆସିଲା ଚାଉମିନ? ଗର୍ଦ୍ଧପୁର। ଗର୍ଦ୍ଧପୁର କ'ଣ ହେଉଛି? ନିଶ୍ଚିନ୍ତ ଖାଇବି, କାଇଁ ନ ଖାଇବି? ଖାଇଗଲେ ପ୍ଲେଟ ଉଠିକି ପଳେଇ ଆସିଲାଇ ମୋତେ ମୋ ପାଇଁ। ଫାଇନାଲି ଆମର ପୁରୀ ତରକାରୀ ରେଡ଼ି ହେଇଯାଇଛି। ଏବେ ସମସ୍ତେ ମିଶି ଭୋଜନ କରିବେ, ଭୋଜନଟା କରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।